ପାଣିପାଗର ପୂର୍ବ ଅନୁମାନକୁ ଆହୁରି ଶାଣିତ ଏବଂ ନିଖୁଣ କରିବା, ବିପର୍ଯ୍ୟୟ ସମୟରେ ବ୍ୟବସ୍ଥାକୁ ଏବଂ ଭିତ୍ତିଭୂମିକୁ ଆହୁରି ମଜବୁତ କରିବା ଏବଂ ଲୋକଙ୍କ ସାଙ୍ଗରେ ଏବଂ ବ୍ଲକ ପ୍ରଶାସନ ସାଙ୍ଗରେ ଡାଟା ସେୟାରିଂ କରିବା, ସ୍ୟାଟେଲାଇଟ୍ ଫୋନ୍ ଏବଂ 5G 6G ପର୍ଯ୍ୟନ୍ତ ଆମକୁ ବ୍ୟବହାର କରିବାର ଆବଶ୍ୟକତା ଅଛି। ଏଲାର୍ମିଂ ସିଷ୍ଟମ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଛି 573 କିଲୋମିଟର କୋଷ୍ଟ ଲାଇନ ବୋଲି ଯାହାକୁ ଆମେ କହୁଛୁ, ସେଥିରେ 122ଟା ଟାୱାର ଅଛି, ଯୋଉଟା 2017 ମସିହାରେ କରାହେଇଥିଲା। ସେ 122 ଭିତରୁ 40ଟା ବଡ଼ ବଡ଼ ଟାୱାର ମଧ୍ୟ ଅଛି, ଯୋଉଟା କଂକ୍ରିଟ ବେସ୍ ସହିତ ବହୁତ ଉଚ୍ଚ ଟାୱାର ମାନେ ମଧ୍ୟ ଅଛି, ଯେଉଁଥିରେ ସାଇରନ୍ ସିଷ୍ଟମ ଅଛି। ସେ ସାଇରନ୍ ସିଷ୍ଟମ ମାଧ୍ୟମରେ ଆମେ ପାଣିପାଗ, ସମ୍ଭାବ୍ୟ ବାତ୍ୟା ବନ୍ୟାର ପ୍ରକୋପ, ତାର ମାତ୍ରା ବାବଦରେ ସାଇରନ୍ ମାଧ୍ୟମରେ ଏବଂ ଅଡିଓ ମାଧ୍ୟମରେ ଆମେ ଲୋକଙ୍କୁ ଅବଗତ କରିଥାଉ। ତାର ମଧ୍ୟ ବୟସ ସମାପ୍ତ ହେବାକୁ ବସିଲାଣି, କିନ୍ତୁ ଆମେ ଯାହା ଅଧ୍ୟୟନ କରୁ ସେଥିରେ ସେ ଟାୱାର ସବୁ ଆମକୁ କାମକୁ ଆସିବ, କିନ୍ତୁ ଯୋଉ ଇନଷ୍ଟଲେସନ ଥିଲା ସେ ଇନଷ୍ଟଲେସନକୁ ଆମେ ଆହୁରି ଆଧୁନିକକରଣ କରିବା ପାଇଁ ବିପର୍ଯ୍ୟୟ ପରିଚାଳନା ବିଭାଗର ବଡ଼ ବଡ଼ ଅଧିକାରୀ ମାନେ ନିକଟ ଅତୀତରେ ଗୋଆ ଏବଂ କେରଳ ଯାଇଥିଲେ। ସେଥିରୁ ଯେଉଁ ଇନପୁଟ ଆମେ ପାଇଛୁ ତାର ଆଧାରରେ ଆମେ ଏବେ ତାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରୁଛୁ। ସେଟା ଇଲେକ୍ଟ୍ରୋନିକ୍ସ କର୍ପୋରେସନ ଅଫ କେରଳ, ସେଥିରେ ସେମାନେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ଏବେ ଯେଉଁ ଇନଷ୍ଟଲେସନ ଅଛି ଯେଉଁଥିରେ 2G ବ୍ୟବହାର କରୁଛୁ, ଏବେ 5G 6G ବ୍ୟବହାର ହେବ, ତଦ୍ୱାରା ଡାଟା ଟ୍ରାନ୍ସଫର ଆଉ ଡାଟା ଡିଷ୍ଟ୍ରିବ୍ୟୁସନ ଆହୁରି ଗତିଶୀଳ ହେବ। ଏକ ଦ୍ୱିତୀୟ, ପ୍ରତ୍ୟେକ 122ଟା ଇନଷ୍ଟଲେସନରେ ଆମେ କ୍ୟାମେରାର ମଧ୍ୟ ବ୍ୟବସ୍ଥା କରିବୁ, 360 ଡିଗ୍ରୀ ଘୁରୁଥିବା କ୍ୟାମେରା। ଏଠୁ ବସିକରି ଯୋଉଟା ଆମେ କମାଣ୍ଡ ଦଉଥିଲୁ କିମ୍ବା ଆନାଉନ୍ସମେଣ୍ଟ କରୁଥିଲୁ, ଏବେ ଆମକୁ ଇନପୁଟ ଯୋଉଟା ଆସିବ ସେ ଇନପୁଟରେ ପବନର ଗତି କେତେ, ପବନର ଦିଗ କ'ଣ, ୟାର ମଧ୍ୟ ରିପୋର୍ଟ ଆମେ ପାଇଲୁ। ବହୁତ ସମୟରେ ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଇନଷ୍ଟଲେସନ ମାନେ ମଧ୍ୟ ପ୍ରଭାବିତ ହେଇଥାଏ ଏବଂ ଥରେ ଗୋଟେ ଇନଷ୍ଟଲେସନ ପ୍ରଭାବିତ ଥିଲେ ପୁରା ସିଷ୍ଟମ ଡିଷ୍ଟର୍ବ ହେଇଯାଉଛି। ତେଣୁ ସ୍ୟାଟେଲାଇଟ୍ସ ଟେଲିକମ୍ୟୁନିକେସନ ସିଷ୍ଟମକୁ ମଧ୍ୟ ଆମେ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ଯାଉଛୁ, ଯେଉଁଟା ଇଣ୍ଟ୍ରୋଡ୍ୟୁସ ହେଲେ କୌଣସି ଟାୱାର ଯଦି କ୍ଷତିଗ୍ରସ୍ତ ହୁଏ ତାହେଲେ ମଧ୍ୟ ଡାଟା ଡିଷ୍ଟ୍ରିବ୍ୟୁସନ ପ୍ରଭାବିତ ହେବ ନାହିଁ। ୟାର ସାଙ୍ଗରେ ସାଙ୍ଗରେ କଣ୍ଟ୍ରୋଲ ରୁମରୁ ଆମେ ତାକୁ ତାର ଗତିବିଧି ଏବଂ ତାର ପ୍ରକୋପ ଜାଣିପାରିବୁ ଏବଂ ତାର ସାଙ୍ଗରେ ସାଙ୍ଗରେ 314 ବ୍ଲକ ଯୋଉଟା ଅଛି ତା ସାଙ୍ଗରେ ମଧ୍ୟ ଡାଟା ସେୟାରିଂ ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। 30ଟା ଜିଲ୍ଲା, 314ଟା ବ୍ଲକ ମଧ୍ୟ ଅତ୍ୟାଧୁନିକ ସିଷ୍ଟମ ଇନଷ୍ଟଲେସନ ହବ, ଯାହାର ଫଳରେ ସାରା ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟର ଗତି, ତାର ପ୍ରକୋପ ଏବଂ ତାର ପ୍ରଭାବ ବାବଦରେ ମଧ୍ୟ ଆମେ ପୂର୍ବ ସୂଚନା କରିପାରିବୁ। ଏବେ ସମ୍ବଲପୁରର ରାଡାର ସିଷ୍ଟମ କ୍ରିୟାଶୀଳ ହେଇଗଲାଣି ଏବଂ ତାର ମାଧ୍ୟମରେ ମୋଟାମୋଟି ଆମର ପୂର୍ବ ଅନୁମାନ ଆହୁରି ଶାଣିତ ହେଉଛି। ଗୋପାଳପୁରର ଯେଉଁ ଟାୱାର, ସେ ଟାୱାରରେ ଟେକ୍ନିକାଲ କାରଣରୁ ଗରମ ହେଇଯାଉଛି ଏବଂ ଗରମ ହେଲା ଫଳରେ ତା ଟୋଟାଲ କାର୍ଯ୍ୟକ୍ଷମତା ଟିକେ କମି ଯାଇଛି। ପାରାଦୀପର ମଧ୍ୟ ଯୋଉଟା ଟାୱାର ଥିଲା ସେଟା ମଧ୍ୟ ଟେକ୍ନିକାଲ କାରଣରୁ ରିପେୟାରିଂ ଚାଲିଛି, ସମ୍ଭବତଃ ଆଗାମୀ 24-48 ଘଣ୍ଟା ଭିତରେ ତାର ରିପେୟାରିଂ କାମ ସରିଯିବ। ଭୁବନେଶ୍ୱରର ଯୋଉ ଟାୱାର ଆମେ କରୁଛୁ ସେ ଟାୱାର ର କାର୍ଯ୍ୟକ୍ଷମତା ମଧ୍ୟ ଆଗାମୀ ଦିନରେ ସମ୍ପୂର୍ଣ୍ଣ ହେଇଯିବ ଏବଂ କାର୍ଯ୍ୟକ୍ଷମ ହେଇଯିବ। ବାଲେଶ୍ୱରରେ ପାର୍ଟସ ମାନେ ମଧ୍ୟ ଟାୱାରର ପହଞ୍ଚିଗଲାଣି, ଇନଷ୍ଟଲେସନ ଚାଲିଛି। ତେଣୁ ବାଲେଶ୍ୱର ମଧ୍ୟ ସମ୍ଭବତଃ ଆଗାମୀ ମାସେ 2 ମାସ ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ। ପୁରୀରେ ଗୋଟେ ନୂଆ ଟାୱାର କରିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତାର କାମ ଆରମ୍ଭ ହେବା ପାଇଁ ଯାଉଛି। ଏ କ୍ରମରେ ଆମର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ ହେଉଛି ଏବଂ ସମ୍ଭବତଃ ଆଗାମୀ ଦିନରେ ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ପାଇଁ, ତାକୁ ପ୍ରତିହତ କରିବା ପାଇଁ ଏବଂ ତାର ମାତ୍ରାକୁ ଏବଂ ପ୍ରକୋପକୁ କମ୍ କରିବା ପାଇଁ ମତେ ଲାଗୁଛି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଆଉ ଗୋଟେ ଲେଭେଲ, ଆଉ ଗୋଟେ ସୋପାନ ଉପରକୁ ଯିବାଟା ଆରମ୍ଭ